ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ବିଶିଷ୍ଟ ଗାନ୍ଧୀବାଦୀ ସମାଜସେବୀଙ୍କ ଶ୍ରାଦ୍ଧ ସଭା। ବିଶିଷ୍ଟ ଗାନ୍ଧୀବାଦୀ ତଥା ସମାଜସେବୀ ହୁକୁମଚାନ୍ଦ ଗୁପ୍ତାଙ୍କ 15 ଦିନ ମହାପ୍ରୟାଣ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆଜି ମା ଘର ନବରଙ୍ଗପୁର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଗତ 15 ଦିନ ତଳେ 90 ବର୍ଷ ବୟସରେ ନବରଙ୍ଗପୁରର ଏହି ପୁରୁଣା ଗାନ୍ଧୀବାଦୀଙ୍କ ମହାପ୍ରୟାଣ ହୋଇଥିଲା। ନବରଙ୍ଗପୁରର ଏହି ଗାନ୍ଧୀବାଦୀ ସମାଜସେବୀଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ଲାଇନ୍ସ ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଗାନ୍ଧୀବାଦୀ ସାମ୍ବାଦିକ ତଥା ଶ୍ରୀ ଗୋପବନ୍ଧୁ ବିଷୋଇ ଯୋଗ ଦେଇ ବିନୋବା ଭାବେ ଓ ମହାତ୍ମା ଗାନ୍ଧୀଙ୍କ ଏକ ସୁଯୋଗ୍ୟ ସନ୍ତାନ ବୋଲି ବର୍ଣ୍ଣନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ମା ଘର ଅଧ୍ୟକ୍ଷା ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ, ସମାଜସେବୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାଙ୍କୁଡ ପ୍ରମୁଖ ଯୋଗଦେଇ ତାଙ୍କ ନିରାଡମ୍ବର ଜୀବନ, କଂଗ୍ରେସ ଦଳର କର୍ମମୟ ଜୀବନ, ଗାନ୍ଧୀବାଦ ଓ ଭକ୍ତବୃନ୍ଦମାନଙ୍କ ସେବା ଓ ବନ୍ଧୁ ବତ୍ସଳତା ଉପରେ ଆଲୋଚନା କରିଥିଲେ। ଆୟୋଜିତ ଏହି ସଭାକୁ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର କାର୍ଯ୍ୟକାରୀ ସଭାପତି ଶ୍ରୀ ମୋନା ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବିୟତ୍ରୀ ଶ୍ରୀମତୀ ଜେମାମଣି ବିଶୋଇ, ଚାଷୀ ନେତା ଶ୍ରୀ ବୃନ୍ଦା ତ୍ରିପାଠୀ, ଯୁବ ନେତା ଇମ୍ରାନ ସାରିଫ, କୁନା ପାଡ଼ି, ମାୟାରାଣୀ ପାତ୍ର, ଅବଦୁଲ ଫିରୋଜ, ରୁଦ୍ରପ୍ରସାଦ ପାତ୍ର, ଅଭିପ୍ସା ଦାସ, ଶ୍ରୀ ପ୍ରଦୀପ ସାହୁ, ଶ୍ରୀ ମୁକେଶ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।